ରତ୍ନ ଭଣ୍ଡାର ନ ଖୋଲିବା ପଛରେ କିଏ ସେ କଳାପାହାଡ଼? କାହିଁକି ଏଏସ୍ଆଇର ଚିଠି ପରେ ବି ମରାମତି ନେଇ ଚୁପ୍ ସରକାର? କାହିଁକି 37 ବର୍ଷ ହୋଇନାହିଁ ରତ୍ନଗଣନା? ରତ୍ନ ଭଣ୍ଡାରରେ ଶହ ଶହ କୋଟିର ସମ୍ପତ୍ତି ଅଛି ତ ସୁରକ୍ଷିତ? ଆମିକସ୍ କ୍ୟୁରିଙ୍କ ଅନୁଧ୍ୟାନ ପରେ ବଢ଼ିଲା ବିବାଦ। ବିତଣ୍ଡା ଯୁକ୍ତି କରି ପ୍ରସଙ୍ଗରୁ ଖସିବା ପାଇଁ ବିଜେଡିର ପ୍ରୟାସ। କିଛି ଲୋକଙ୍କର ଅଭ୍ୟାସ ଅଛି, ସଦାବେଳେ ସିଏ ନିନ୍ଦୁକ ସାଜିକି ନିଜର ପବ୍ଲିକ ରିଲେସନଟିକୁ ବଢ଼େଇବେ। ଅପେକ୍ଷା 27କୁ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଭିତରେ ରତ୍ନଭଣ୍ଡାର ଖୋଲିବା ନେଇ ହୋଇପାରେ ନିଷ୍ପତ୍ତି। ଶନିବାର ଶ୍ରୀମନ୍ଦିର ସ୍ଥିତି ଅନୁଧ୍ୟାନ ପରେ ଏହି ସୂଚନା ଦେଇଛନ୍ତି ଆମିକସ୍ କ୍ୟୁରି ଏନ୍ କେ ମହାନ୍ତି। 2018ରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ରତ୍ନଭଣ୍ଡାର ଖୋଲିବାକୁ 17 ଜଣିଆ ପ୍ରାଧିକୃତ ସଦସ୍ୟ ଯାଇଥିଲେ, ଚାବି ହଜିବା ନାଟକ କରି ଫେରି ଆସିଥିଲେ। ତେବେ ଭିତର ସ୍ଥିତି ଦୁର୍ବଳ ଥିବା ପ୍ରାଧିକୃତ ସଦସ୍ୟମାନେ ଯାଞ୍ଚ କରି ରିପୋର୍ଟରେ ଉଲ୍ଲେଖ କରିଥିଲେ, କିନ୍ତୁ ଆଜିକୁ 4 ବର୍ଷ ପୁରି ଯାଇଥିଲେ ମଧ୍ୟ ରତ୍ନଭଣ୍ଡାର ମରାମତି କରାଯାଇନାହିଁ। ଏଏସ୍ଆଇଙ୍କ ଚିଠି ପରେ ଶ୍ରୀମନ୍ଦିର ପ୍ରଶାସନ ଚୁପ୍, ରାଜ୍ୟ ସରକାର ଚୁପ୍। ସେପଟେ ଶେଷ ଥର ପାଇଁ 1985ରେ ରତ୍ନଭଣ୍ଡାର ଖୋଲାଯାଇ ହୋଇଥିଲା ରତ୍ନଗଣନା। ପ୍ରତି 3 ବର୍ଷରେ ରତ୍ନଭଣ୍ଡାର ଖୋଲାଯାଇ ଗଣନା ହେବା କଥା, ହେଲେ 22 ବର୍ଷର ସରକାର ନୀରବ। ରତ୍ନଭଣ୍ଡାର ଉପରେ ଯେଉଁ ଡିସିସନ୍ ହେବ ସେଇଟା ଗଭର୍ଣ୍ଣମେଣ୍ଟ ନେବ, ଯାହା ଚିଫ୍ ଆଡମିନିଷ୍ଟ୍ରେଟର କହିଲେ। 27 ନଅରେ ଗୋଟେ ମିଟିଂ ଅଛି, ତାଙ୍କର ବସିବ, ମିଟିଂରେ ଡିସିସନ୍ କଲେ ଗଭର୍ଣ୍ଣମେଣ୍ଟକୁ ଲେଖିବେ, ଗଭର୍ଣ୍ଣମେଣ୍ଟ ଲେଖିଲା ପରେ ଯାହା ଡିସିସନ୍ ହେବ ତାହା କହିବା। କେଉଁଟା କେବେ ଲେଖିଛନ୍ତି ନା ପାଇଛୁ ଆମେ, ଆମର ହସ୍ତଗତ ଅଛି ରିପ୍ଲାଏ, ଆମେ ସେଟା ମ୍ୟାନେଜିଂ କମିଟି ୱିଲ୍ ଟେକ୍ ଏ ଡିସିସନ। ଚିଠି କଲା ପରେ ଉତ୍ତର ବି ଆସିଲାନି, ଆମେଶ କରି ନିଜେ ଆସିଲେ, ତାକୁ ବି ମାନ୍ୟବର ହାଇକୋର୍ଟ ଦେଇଥିଲେ ସମସ୍ତ ଜିନିଷ ଯାଞ୍ଚ କରିବା ପାଇଁ, ସେ ବି ଜିନିଷ ବି ତା ଭିତରେ ରତ୍ନଭଣ୍ଡାରକୁ ରଖାଯାଇ ନାହିଁ। ତେଣୁକରି ରତ୍ନଭଣ୍ଡାରକୁ ଜାଣିଶୁଣିକରି ଗୋଟେ କ'ଣ ବ୍ୟବସ୍ଥା, କାହିଁକି ଏସବୁ ଜିନିଷ ହେଉଛି ସେଇଟା ବି ଆମେ ସମସ୍ତେ ଜାଣିପାରୁନି। ଆମେ କହୁଛୁ ଗୋଟିଏ କଥା ଯେ ରାଜ୍ୟ ସରକାର ଯେପର୍ଯ୍ୟନ୍ତ ରଚାଉଛନ୍ତି ସେପର୍ଯ୍ୟନ୍ତ। ରତ୍ନଭଣ୍ଡାର ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। 1978, 1982, 1985ରେ 3 ଥର ରତ୍ନଭଣ୍ଡାର ଖୋଲାଯାଇଥିଲା, ରତ୍ନଭଣ୍ଡାର କମିଟି ଗଠନ ହୋଇଥିଲା। ତାଙ୍କ ରିପୋର୍ଟରେ ରହିଛି 12,838 ଭରି ସୁନା ଅଛି, 3ଟି ରତ୍ନର ଚିହ୍ନଟ କି ଓଜନ କରି ହେଲା ନାହିଁ, ପ୍ରାୟ 100 କୋଟି ଟଙ୍କାର ସମ୍ପତ୍ତି ହେବ। ସେବେଡେ ପ୍ରସଙ୍ଗକୁ ଏଡ଼ାଇ ଯାଇଛନ୍ତି ବିଜେଡି ମୁଖପାତ୍ର ଲେଲିନ ମହାନ୍ତି। ଜଗନ୍ନାଥ ଟେମ୍ପଲ ଆଇନରେ ଗୋଟିଏ Section 5ରେ ଗୋଟିଏ ପ୍ରୋଭିଜନ ଅଛି, ରାଜ୍ୟ ସରକାର ଅନୁମତି ପ୍ରଦାନ କରିବେ। ଅନୁମତି ପ୍ରଦାନ କରିବା ମାନେ ଏକ ଲମ୍ବା ସମୟ ନେବେ, ଆମ ଇଚ୍ଛା ଅନୁସାରେ ଅନୁମତି ପ୍ରଦାନ ହେବ, ସେଭଳି ଆଇନର ବ୍ୟବସ୍ଥା ନାହିଁ। ଯେଉଁମାନେ ଏ ଆଇନକୁ ଏଭଳି ଭାବରେ ଇଣ୍ଟରପ୍ରିଟ କରୁଥିବେ ସେମାନେ ଅପରାଧ କରୁଛନ୍ତି, ଅନୁମତି ତୁରନ୍ତ ଦେବା ଆବଶ୍ୟକ। ସେ ଟ୍ରାନ୍ସଫର୍ମେସନ ଶ୍ରୀଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନର ରିକମେଣ୍ଡେସନ କ୍ରମେ ଏ ସରକାର ସମୟରେ ଆସୁଛି, ଯେଉଁ ବ୍ୟାପକ ଟ୍ରାନ୍ସଫର୍ମେସନ ବର୍ତ୍ତମାନ ଆପଣ ଦେଖୁଛନ୍ତି ଶ୍ରୀମନ୍ଦିର କ୍ଷେତ୍ରରେ, ଆପଣଙ୍କର ବାକି ସଂସ୍କାର ଯେଉଁ ଆସୁଛି, ଲୋକ ଭୂୟସୀ ପ୍ରଶଂସା କରୁଛନ୍ତି। କିଛି ଲୋକଙ୍କର ଅଭ୍ୟାସ ଅଛି, ସଦାବେଳେ ସିଏ ନିନ୍ଦୁକ ସାଜିକି ନିଜର ପବ୍ଲିକ ରିଲେସନଟିକୁ ବଢ଼େଇବେ। ଏବେ ବଡ଼ ପ୍ରଶ୍ନ, ବର୍ଷ ବର୍ଷ ହେଲା କାହିଁକି ଖୋଲା ହୋଇନାହିଁ ରତ୍ନଭଣ୍ଡାର? ଅସୁରକ୍ଷିତ ରତ୍ନଭଣ୍ଡାର ମରାମତି ପାଇଁ କାହିଁକି ସରକାର ପଛଘୁଞ୍ଚା? ପୋଲ ଖୋଲିଯିବ ବୋଲି ଭୟ କି? ଭିତର ରତ୍ନଭଣ୍ଡାରରେ ସୁରକ୍ଷିତ ଅଛି ତ ରତ୍ନ ଅଳଙ୍କାର? 27ରେ ନିଷ୍ପତ୍ତି ହେବ ନା ପୁଣି ଜଗନ୍ନାଥ ପ୍ରେମୀଙ୍କୁ ଧୋକା ଦେବେ ସରକାର? ପୁରୀରୁ ଆଲୋକ ଆଶୁତୋଷ ନାୟକଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।